ରାଜ୍ୟରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ସର୍ବନିମ୍ନ ରାତ୍ରି ତାପମାତ୍ରା ସୁନ୍ଦରଗଡ଼ ଜିଲ୍ଲାରେ ଆମର 8.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେପଟେ ପାହାଡ଼ିଆ ଅଞ୍ଚଳ ମଧ୍ୟରେ ଜି ଉଦୟଗିରିରେ 7 ଡିଗ୍ରୀ ସେଲସିୟସ୍ ରାତ୍ରି ତାପମାତ୍ରା ରେକର୍ଡ କରାଯାଇଛି। ଭୁବନେଶ୍ୱରରେ 15 ଡିଗ୍ରୀ ଏବଂ କଟକରେ ରାତ୍ରି ତାପମାତ୍ରା 14.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। କେତେକ ସ୍ଥାନରେ ରାଜ୍ୟରେ ହାଲୁକା ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ହୋଇଛି। ବର୍ତ୍ତମାନ ଯଦି ଦେଖିବା କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନାହିଁ, ତେଣୁ ଆଗାମୀ 3 ଦିନ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। କିନ୍ତୁ ଗୋଟିଏ ଗୁରୁଚାପ ବଳୟ ଯେଉଁଟାକି ଆମର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଓଡ଼ିଶା ଉପକୂଳରେ ସକ୍ରିୟ ରହିଛି, ଯାହା ପ୍ରଭାବରେ ଉପକୂଳ ଓଡ଼ିଶାର ଆମର ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି ସମ୍ଭାବନା ରହୁଛି। ତା ସହିତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ଘନ କୁହୁଡ଼ିର ସମ୍ଭାବନା ରହିଛି। ତାକୁ ଲକ୍ଷ୍ୟ କରିକି ଆମର ଆଗାମୀ 24 ଘଣ୍ଟା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଇ ଯେଉଁ ପ୍ରଭାବ କୁହୁଡ଼ିର ଡେ 2ରେ ମଧ୍ୟ ରହିବ। ଆମର ଖାସ କରିକି ଯଦି ଦେଖିବା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ଏଇ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା, ପାର୍ଶ୍ୱବର୍ତ୍ତୀ ଜିଲ୍ଲା, ଏସବୁ ଜିଲ୍ଲାରେ ଘନ କୁହୁଡ଼ିର ସମ୍ଭାବନା ରହୁଛି। ଏଇ ଯେଉଁ କୁହୁଡ଼ି ଧୀରେ ଧୀରେ 2 ଦିନ ପରେ ଆମର ଯେଉଁ ରହୁଛି ପଶ୍ଚିମା ଝଡ଼ ଏବଂ ଉର୍ଜା ବଳୟ ପ୍ରଭାବରେ ଯେଉଁ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟ ମଧ୍ୟକୁ ପ୍ରବେଶ କରିବ, ତା ପ୍ରଭାବରେ ଆମର ଡେ 4 ଏବଂ ଡେ 5 ଅର୍ଥାତ୍ 1 ଏବଂ 2 ତାରିଖରେ ରାଜ୍ୟର ଯେଉଁ ଉତ୍ତର ଆଭ୍ୟନ୍ତର ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। ଡେ 4 ଅର୍ଥାତ୍ 1 ତାରିଖ ବେଳକୁ ଆମର ଯେଉଁଟାକି ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏ ଜିଲ୍ଲାଗୁଡ଼ିକରେ ଗୋଟିଏ ଦୁଇ ସ୍ଥାନରେ ହାଲୁକା ବର୍ଷା ରହିବ। ଡେ 5 ଅର୍ଥାତ୍ 2 ତାରିଖ ବେଳକୁ ଆମର ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ ଏସବୁ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷା ରହିଥିବାର ସମ୍ଭାବନା ଥିବାରୁ ଆକଳନ ଜାରି କରାଯାଇଛି। ବର୍ତ୍ତମାନ ଯେଉଁ ରହୁଛି ତାପମାତ୍ରା ଆଗାମୀ 2 ଦିନ ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ 2ରୁ 3 ଡିଗ୍ରୀ ବୃଦ୍ଧି ହେବ। ପରବର୍ତ୍ତୀ ସମୟରେ ଏଥିରେ ବିଶେଷ ପରିବର୍ତ୍ତନର ସମସ୍ୟା ସମ୍ଭାବନା ରହିଛି।